ବେଗୁନିଆପଡ଼ା ବ୍ଲକ ଓ କୋଦୋଳା ଏନଏସିର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବିଦ୍ୟାଳୟମାନଙ୍କରେ 74ତମ ସ୍ୱାଧୀନତା ଦିବସ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ତହସିଲ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସ୍ୱାଧୀନତା ଦିବସ ଅବସରରେ କୋଭିଡ-19 ନିୟମ ମୁତାବକ ସମଦୂରତା ରକ୍ଷା କରି ତହସିଲଦାର ପ୍ରଭାତ କୁମାର ପରିଡ଼ା ପତାକା ଉତ୍ତୋଳନ କରିଥିବାବେଳେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀଙ୍କୁ ମିଶାଇ ମାତ୍ର 10 ଜଣଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୂର୍ବବର୍ଷ ଭଳି କୌଣସି ଆଡ଼ଡମ୍ବର ନ ହୋଇ ନିରାଡମ୍ବର ଭାବେ ପାଳନ କରାଯାଇଥିଲା। ସେହିପରି କୋଦୋଳା ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ସ୍ୱତନ୍ତ୍ର ଅଧିକାରୀ ଅଶୋକ କୁମାର ମୁଦୁଲି ପତାକା ଉତ୍ତୋଳନ କରିଥିବାବେଳେ କୋଭିଡ୍ ସ୍ୱତନ୍ତ୍ର ଅଧିକାରୀ କବିରାଜ ଆର୍ଯ୍ୟ ଓ କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରା ଉପସ୍ଥିତ ଥିଲେ। ଥାନା ପରିସରରେ ଥାନା ଅଧିକାରୀ ଦେବାଶିଷ ମହାନ୍ତି ପତାକା ଉତ୍ତୋଳନ କରିଥିବାବେଳେ ସାମାଜିକ ଦୂରତା ବଜାୟ ରଖି ସହକର୍ମୀ ଉପସ୍ଥିତ ଥିଲେ। ଦମକଳ କେନ୍ଦ୍ରଠାରେ ଅଧିକାରୀ ସୂର୍ଯ୍ୟ କୁମାର ହେମ୍ରମ, ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କର୍ମୀ ସବିତା କୁମାରୀ ପାଢ଼ୀ, ସୁନିତା ମହାନ୍ତି, ପ୍ରଭାସିନୀ ସେଠୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମାଗୁଣୀ ସେଠୀଙ୍କ ଉପସ୍ଥିତିରେ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। ସ୍ୱର୍ଣ୍ଣମୟୀ ହାଇସ୍କୁଲ ପରିସରରେ ପ୍ରଧାନ ଶିକ୍ଷକ ଉମାକାନ୍ତ ସେଠୀ ପତାକା ଉତ୍ତୋଳନ କରିଥିଲେ। ସେହିପରି କୋଦଳା ଗଣେଶ ଯୁବକ ସଂଘ ସଭାପତି ସନ୍ତୋଷ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବତନ ଶିକ୍ଷାବିତ୍ ତଥା ମଞ୍ଚ ନିର୍ଦ୍ଦେଶକ ପତାକା ଉତ୍ତୋଳନ କରିଥିଲେ। ଧରାକୋଟରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ।